ଗିରଫ ହେଲେ ଭଣ୍ଡବାବା, ଗିରଫ ହେଲେ ମାନବବାଦୀ ସଂଗଠନର ମୁଖ୍ୟ ମାନବ ଦାସ। ଶହୀଦନଗର ବାସଭବନରୁ ପୁଲିସ ନେଇଥିବା ଉଠାଇ ଆଣିଥିବା ଜଣାପଡ଼ିଛି। ସେପଟେ ପୁଲିସ ମାନବବାଦୀ ସଂଗଠନର ମୁଖ୍ୟ ମାନବ ଦାସକୁ ଉଠାଇଲା ବେଳେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମାନବ ଦାସ। ଭାଇରାଲ ଭିଡ଼ିଓ ପରେ ସାମ୍ନାକୁ ଆସିଥିଲା ମାନବ ଦାସଙ୍କ ଚେହେରା। ଖୋର୍ଦ୍ଧାରେ ବାପପୁଅଙ୍କୁ ମାଡ଼ ମରାଯାଉଥିବା ନେଇ ପ୍ରଥମେ ଭିଡ଼ିଓ ଭାଇରାଲ ହୋଇଥିଲା। ଅନ୍ୟପଟେ ମାନସଙ୍କ ନାଁରେ ହତ୍ୟା ଓ ନିର୍ଯାତନା ମାମଲା ମଧ୍ୟ ରହିଛି, ଏପରିକି ତାଙ୍କ ସଂଗଠନ ନାଁରେ ମଧ୍ୟ ବିଭିନ୍ନ ଅଭିଯୋଗ ରହିଛି। ସେପଟେ ଭିଡ଼ିଓ ଭାଇରାଲ ହେବା ପରେ ଥାନାରେ ଅଭିଯୋଗ କରିଥିଲେ ନିର୍ଯାତନାର ଶିକାର ହୋଇଥିବା ବ୍ୟକ୍ତି ମାଗୁଣୀ ନାୟକ। ମିଳିଥିବା ସୂଚନା ମୁତାବକ ସାଧାରଣ ଲୋକଙ୍କୁ ଏହି ସଂଗଠନରେ ସାମିଲ କରାଯାଉଥିଲା। ଯେଉଁମାନେ ସଂଗଠନ ପାଇଁ କାମ କରୁନଥିଲେ ସେମାନଙ୍କୁ ଅତିରିକ୍ତ ମାଡ଼ ମରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ଅନେକ ଲୋକଙ୍କର ଜୀବନକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ଏହିସବୁ ମାମଲାରେ ପ୍ରତ୍ୟକ୍ଷ ଭାବେ ମାନସ ଦାସଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ନିଜକୁ ବାବା ବୁଲାଉଥିବା ଯେଉଁ ମାନସ ଦାସ ରହିଛନ୍ତି ଆମେ କହିପାରିବା, ମାନେ ସିନ୍ଦୁର ପିନ୍ଧିବା ମନା କରୁଥିଲେ ସ୍ତ୍ରୀ ଲୋକମାନଙ୍କୁ, ଏମିତି ଆଦିବାସୀ ସ୍ତ୍ରୀଙ୍କ ଲୋକଙ୍କ ଉପରେ ଆମେ କହିପାରିବା ବହୁତ ଅତ୍ୟାଚାର ମଧ୍ୟ କରିଥିଲେ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଭିଡ଼ିଓ ସାମ୍ନାକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏହି ଭଣ୍ଡ ବାବାଙ୍କୁ ହିଁ ଆଜି ପୁଲିସ ଗିରଫ କରିଛି ମାନସ ଦାସଙ୍କୁ।